ଦେଖନ୍ତୁ ପିଆଜ କଟା ଆରମ୍ଭ କରୁଛୁ। ମୋ ଧନ ପିଆଜ କାଟିବା ସମୟରେ ତାର ଆଖିର ଲୁହ ବାହାରି ପଡ଼ିଲା। ମୋ ବାବୁର କାନ୍ଦିଆ ଅଭିନୟ ଦେଖନ୍ତୁ କେମିତି ଜିଦ୍ଦି କରୁଛି। କ'ଣ କରୁଛୁ ବାବୁ? କ'ଣ କରୁଛ ବାବୁ? କ'ଣ କରୁଛ? ସେଇଟା କ'ଣଟା ସେଇଟା ବେସନ କ'ଣ ବନେଇବ କି ଆଜି? ଆଜି ପକୁଡ଼ି ଟିକେ ବନେଇବ ତ। ହଁ ହଁ ଆଜି ଗୋଟେ ପକୁଡ଼ି ଟିକେ ବନେଇବା ପାଇଁ ଆସ ଚାଲନ୍ତୁ ଏବେ ପକୁଡ଼ି ବନେଇବା। ଆସନ୍ତୁ ପକୁଡ଼ି ବନେଇବା। ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ଆସନ୍ତୁ ଓଡ଼ିଆ ପ୍ରଥମେ 1 କପ୍ ବେସନ, ବେସନ ବରା, ତାପରେ ଛୋଟ ଛୋଟ କଟା ହେଇଥିବା ପିଆଜ, ତାପରେ ମରିଚ, ସବୁ ଏଠି ଭାଜିକି ବଳିଆ ଛୋଟା ଗଲେ ତାପରେ ଛୋଟ ଛୋଟ କଟା ହେଇଥିବା ଲଙ୍କା, କଞ୍ଚା ଲଙ୍କା, ତାପରେ ଲୁଣ, ଚାମଚ ଲୁଣ, ଆଜି ବଢିଆ ମଜା। ଆଜି ତ ପୁରା କମାଲ କରିବା। ଆରେ ପକେ ଚାମଚ ଲଙ୍କା ଗୁଣ୍ଡ, ଚାମଚ ହଳଦୀ ଗୁଣ୍ଡ, ବଢିଆ ଚମৎକାର ଚମৎକାର ବେଟା ବଢିଆ ଲଙ୍କା ଗୁଣ୍ଡ ଚାମଚ, ବଢିଆ ବଢିଆ ଅଳ୍ପ ଅଳ୍ପ ପାଣି ପକେଇ ଆକୁ ମିକ୍ସ କରିବା। ମିକ୍ସ କରିବା। ମୁଁ ମିକ୍ସ କରିଥିଲି ପରା। ମୁଁ ମିକ୍ସ କରିବି। ମୁଁ କରି ଭେସୁଙ୍ଗା ପତ୍ର ଆହୁରି ପକେଇଦେଲେ ଭଲ ହେଇଥାନ୍ତା, ବର୍ଷା ହେଉଛି। हेलो हाय नमस्कार वेलकम टू माय चैनल दिस इज जीबीएस ब्लॉग रा। आज आम आउ गोटे नुआ ब्लॉग नहीं कि आसचु आपण मैंने देखि पारुथिबे। आज आम कौन माने एक्चुअली बाहर सब बेले फास्ट फूड खाई थाओ बट आज वर्षा हो गला। आज भी नहीं प्राय 3-4 दिन है वर्षा अच्छी भी वर्षा छाड़ुनी कौन लघुचाप थाउची ସେଥିପାଇଁ ଆଜି ଆମେ ଘରେ ଆମେ କ'ଣ ବନେଇବା ବୋଲି ପ୍ଲାନିଂ ରଖିଲୁ। ଘରେ ଆମେ ପକୁଡ଼ି କରି ଖାଇବା ସମସ୍ତେ ଦେଖିପାରୁଥିବେ ମିକ୍ସ କରାହେଉଛି। ବାବୁ ତୁ କେତେ ଖୁସି ଅଛୁ? ଭଲ ଖୁସି ଅଛି। ବହୁତ ଖୁସି ଅଛି। ବହୁତ ଖୁସି ଅଛି। ବହୁତ ଖୁସି ଅଛୁ। ଦେଲୁ ଟିକେ ଦେଲୁ। ଫାଷ୍ଟ ଟିକେ ପକେଇଥିଲୁ କାହିଁକିନା ମୁଁ ଟିକେ ଖାଇବାକୁ ଇଣ୍ଟରେଷ୍ଟିଂ ନାହିଁ। ମୁଁ ଯାହା ଖାଇ ଅଧିକ ଖାଉଛି ସେଥିପାଇଁ ଆଉ ଟିକେ ଅଧିକ ପକେଇବ ବୋଲି କହିଲି। ସେଥିପାଇଁ ଆଉ ଟିକେ ମିଶାଇଲେ ମିକ୍ସ କରିବା ଚାଲିଛି। ଗ୍ରାଇଣ୍ଡର ପାଇଁ ବନେଇବା ପାଇଁ ଏଇଟା ସବୁ ଗ୍ରାଇଣ୍ଡର ପାଇଁ ମୁଁ କିନ୍ତୁ ଯିଏ ଯା କହୁ କିଛି ଯାଏ ଆସେ ନାହିଁ। ମୁଁ ଟିକେ କରିଦେବି ବୋଲି ମୁଁ କହୁଥିଲି ନା। ଶହେଟି ଗଙ୍ଗାର ମିଳନ ଯେଉଁଠି ନରେନ୍ଦ୍ର ପୋଖରୀ ସିଏ ଶହେ ଶଙ୍ଖ ଚକ୍ର ହଜିଛି ଯେଉଁଠି ନରେନ୍ଦ୍ର ପୋଖରୀ ସିଏ।
देखो किसी समय घोड़ी रखियो तापर 10 मिनिट पर काढ़ी रोषेई स्टार्ट करियो। तुम देख रे कौन बसेबे बाबा तेल गरम करी मामा ये सास छोड़ दे मामा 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 ये सास बाबा चिल्लाने देखंतु पकुड़ी आमर तैयारी चलीची। एबे रोषेई कंप्लीट हेला वर्तमान केन लागे टेस्ट बढ़िया है मत करो केन लागे छी बढ़िया लागो घर रे तैयारी हेई छी। आगो डागो बढ़िया देखो लागो तो बढ़िया ए पकुड़ी सहित ए फ्राई कर दिया लंका रहिली बाय बाय आ गुटे नवा वीडियो देखा हबो।